5T ସଚିବଙ୍କ ଗସ୍ତକୁ ବିଜେପିର ବିରୋଧ। ଦୁଇ ଦିନ ଅନୁଗୁଳ ଜିଲ୍ଲା ଗସ୍ତରେ 5T ସଚିବ ଆସୁଥିବା ବେଳେ ତାଳଚେର ଅନୁଗୁଳ ଛେଣ୍ଡିପଦା ଆଦି ଅଞ୍ଚଳରେ ବିଜେପି ପକ୍ଷରୁ ଏହି ଗସ୍ତକୁ ବିରୋଧ କରି ଧାରଣା ଦିଆଯାଇଛି। ତାଳଚେର ଉପଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳ ଓ ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି ଧାରଣା। ତାଳଚେରଠାରେ ଅନୁଷ୍ଠିତ ଧାରଣାରେ ଯୋଗଦେଇ ରାଜ୍ୟ ବିଜେପି ସମ୍ପାଦକ କାଳନ୍ଦୀ ସାମଲ ସରକାରଙ୍କ ଉପରେ ବର୍ଷିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଅର୍ଥକୁ ବିନିଯୋଗ କରିବାରେ ରାଜ୍ୟ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସଚିବଙ୍କ ସଭା ପାଇଁ ଶାସକ ଦଳର ନିର୍ବାଚିତ ପ୍ରତିନିଧିଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ସମ୍ପାଦକ। ତାଳଚେର ଗସ୍ତରେ ଆସୁଛନ୍ତି, ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଟେଣ୍ଟ ଭିଡ଼ା ହୋଇଛି, ଚୌକି ପଡ଼ିଛି ଏବଂ ବସ୍ ଏବଂ ବିଭିନ୍ନ ଟ୍ୟାକ୍ସି ସବୁ ବୁକ୍ କରାହୋଇଛି। ଏ ପଇସା କେଉଁଠୁ ଆସୁଛି? ପାଖାପାଖି 15 କୋଟିରୁ ଅଧିକ ଟଙ୍କା ତାଙ୍କ ଗସ୍ତ କ୍ରମରେ ଖର୍ଚ୍ଚ କରାଯାଉଛି। ଆମେ ଜାଣିବା ପାଇଁ ଚାହୁଁଛୁ ସେ ଟଙ୍କା ରାଜ୍ୟ ରାଜକୋଷର ନା କଳା ଟଙ୍କା। ଯଦି ରାଜ୍ୟ ରାଜକୋଷର, ରାଜ୍ୟ ରାଜକୋଷର ଟଙ୍କା ତାଙ୍କୁ ସଭା କରିବା ପାଇଁ ଓଡ଼ିଆ ଲୋକଙ୍କର କର ଖଜଣାର ପଇସାକୁ ଖର୍ଚ୍ଚ କରିବା ପାଇଁ ତାଙ୍କୁ ଅଧିକାର କିଏ ଦେଲା? ଲୋକଙ୍କର ସାମାନ୍ୟ ସୁବିଧା ମିଳୁନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଥାନାରେ ପୋଲିସ ନାହାନ୍ତି। କିନ୍ତୁ ଆଜି ଜଣେ ସାଧାରଣ ସଚିବଙ୍କ ଗସ୍ତ ପାଇଁ ଏତେ ପଇସା କାହିଁ ଖର୍ଚ୍ଚ କରାହେଉଛି? ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି ସେମାନେ ତାଳଚେର ବିଧାନସଭା ପାଇଁ କ'ଣ କରିଛନ୍ତି? ମୁଁ ଆଜି ପ୍ରଶ୍ନ ପଚାରୁଛି। ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ମା ହିଙ୍ଗୁଳାଙ୍କ ମନ୍ଦିର ମାନେ ସୌନ୍ଦର୍ଯ୍ୟକରଣ କରିବା ପାଇଁ କୋଟି କୋଟି ଟଙ୍କା କୋଇଲା ବିଭାଗଙ୍କ ଠାରୁ ସେ ଆଣିଛନ୍ତି ଏବଂ ଯେତେବେଳେ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ ହିଙ୍ଗୁଳା ମନ୍ଦିରର ମାନେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେଠୁ ମଧ୍ୟ କୋଟି କୋଟି ଟଙ୍କା ଆଣିଛନ୍ତି। ସେ ଟଙ୍କା କୁଆଡ଼େ ଗଲା? ଆମେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଶ୍ନ କରୁଛୁ, ସେ ଟଙ୍କା କୁଆଡ଼େ ଗଲା? କାହିଁକି ସେ ମନ୍ଦିର ପୁନଃନିର୍ମାଣରେ ଲାଗିଲାନି? ୟା ଦେହରେ ଗୋଟେ ଷଡ଼ଯନ୍ତ୍ର ଅଛି। ଏମାନଙ୍କର ତିଳେ ମାତ୍ର ସ୍ୱାଭିମାନ ନାହିଁ, ସେଇଟା ସେଇ ବିଷୟଟା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇଟା ଉଦ୍ୟମ, ଏତିକି କେବଳ କଥା। ବାକି ନହେଲେ ଆପଣଙ୍କର ତାଙ୍କର ଯେଉଁ ଗସ୍ତରେ ଯେଉଁ କଥା ସବୁ କହୁଛନ୍ତି, ଉନ୍ନତି ହେବ, ମନ୍ଦିରର ପୀଠ ସବୁ ହେବ, ଏସବୁ କଥା କିଛି ନାହିଁ। ବିଶେଷ କରି ଏବେ ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା ଅନୁଗୁଳ ଜିଲ୍ଲାରେ ଧର୍ମେନ୍ଦ୍ର ବାବୁଙ୍କର ବାରମ୍ବାର ଗସ୍ତ ଚାଲୁଛି, ସେ ନେଇକରି ବି ସେମାନେ ଭୟଭୀତ ହୋଇକରି ହୁଏତ ସେଇଟା ଏମିତି କରୁଥିବେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତା'ର ଜ୍ୱଳନ୍ତ ଉଦାହରଣ ଆଜି ଅନୁଗୁଳରେ 10ଟା ଜାଗାରେ ହେଲିପ୍ୟାଡ୍, ମୁଖ୍ୟମନ୍ତ୍ରୀ ଆସିଲେ ପ୍ରଧାନମନ୍ତ୍ରୀ ଆସିଲେ ଏମିତି ହେଉନଥିବ? ଏତେ ତତ୍ପର ଆମର ଏ ପ୍ରଶାସନ ଏଠି, ମାନେ ଏତେ ଚାଟୁକାର ହୋଇଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଯେ ପାଣ୍ଡିଆନ ଗୁମାସ୍ତା ଆସିବା ପାଇଁ ଏଠି ଯେଉଁ ଗୁମାସ୍ତାମାନେ ଅଛନ୍ତି ବର୍ତ୍ତମାନ ମାନେ ସରକାରର ଗୁମାସ୍ତା ପାଲଟି ଯାଇଛନ୍ତି ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତା ହୋଇକି କାର୍ଯ୍ୟକ୍ରମ କରୁଛନ୍ତି।